ओ हौची मथुरा सौग्रसनर श्रेष्ठ संतान वंस ସାର୍ ଆପଣ ଅଛନ୍ତି କୃଷି ବିଭାଗର ଆଜ୍ଞା ଆଜ୍ଞା ଆପଣଙ୍କ ପରିଚୟ ଟିକେ ମୁଁ ସାର୍ ମୋ ନାଁ ଶିବରାମ ଦାସ ଆଜ୍ଞା ମୁଁ ଆଜ୍ଞା କ୍ଲାସପୁର ଲୋକ ଯେଉଁ ଆମ ଅଫିସରମାନଙ୍କ ସହିତ ଆସିବେ ଏବେ ଆପଣ କ'ଣ ବୁଝିବାକୁ ଚାହୁଁଛନ୍ତି ମାନେ ଯେଉଁ କୃଷି ବିଭାଗର ଯେଉଁ ମାନେ ଯେଉଁ ଗଛପତ୍ର ଯେଉଁ ସବୁ ଯେଉଁ ଇଏ କରିଛନ୍ତି ସାର୍ମାନେ ଆସିଲେ କହିବେ ଆପଣ ଜାଣିନାହାନ୍ତି କିଛି ଜିଲ୍ଲା ମହୋତ୍ସବ ଉପରେ ଟିକେ କୁହନ୍ତୁ ଆମର ଯେଉଁ ପଲ୍ଲିଶ୍ରୀ ମେଳା ହେଉଛି ଆଜ୍ଞା ତା ଉପରେ ଟିକେ କୁହନ୍ତୁ ମେଳା ତ ଆମର ସବୁ ବର୍ଷ ଏଠି ଚାଲୁଛି ଆଜ୍ଞା ତା ପାଇଁ ଆମର ଯାହା ସବୁ ପ୍ରୋଜେକ୍ଟ ଅଛି ସେ ପ୍ରୋଜେକ୍ଟ ଗୁଡ଼ାକ ଆମେ ଦେଖୁଛୁ ଆପଣ କେମିତି ଲାଗୁଛି ଏଇ ଚଳିତ ବର୍ଷ ଆପଣ କେତେ ବର୍ଷ ହେଲା ଆସୁଛନ୍ତି କେଉଁଠୁ ଆସୁଛନ୍ତି ଆପଣ ଯେଉଁ ପଲ୍ଲିଶ୍ରୀ ମେଳାକୁ ଆସୁଛନ୍ତି ବା ଯେଉଁ ମହୋତ୍ସବ କହୁଛନ୍ତି ଆପଣ କ'ଣ କେମିତି ଲାଗୁଛି ସାର୍ ସମଗ୍ର ଶିକ୍ଷା କେବଳ ନୟାଗଡ଼ ନୁହଁ ସାରା ଓଡ଼ିଶା ନୁହଁ ସାରା ଭାରତବର୍ଷରେ ବାଧ୍ୟତାମୂଳକ ଶିକ୍ଷା ପାଇଁ କାର୍ଯ୍ୟ କରୁଛି ଯେଉଁଠି ପ୍ରତି ଜିଲ୍ଲାରେ ତା'ର ଗୋଟେ ଗୋଟେ ୟୁନିଟ୍ ଅଛି ଆମ ନୟାଗଡ଼ ଜିଲ୍ଲାରେ ଆମେ ଚାରୋଟି ପର୍ଯ୍ୟାୟରେ କାମ କରୁଛୁ ପ୍ରଥମ କଥାଟା ହେଲା ମାସ୍ ଏନ୍ରୋଲମେଣ୍ଟ ପ୍ରତ୍ୟେକ ପିଲାଙ୍କୁ ତା ହାତ ପାଇଁକାରେ କିଭଳି ଭାବରେ ବିଦ୍ୟାଳୟ ଯୋଗାଇ ଦେବେ ସେଥିପାଇଁ ସରକାର ଚେଷ୍ଟିତ ଏବଂ ଗୋଟେ କିଲୋମିଟର ରେଡିୟସ୍ ଭିତରେ ପ୍ରାଥମିକ ବିଦ୍ୟାଳୟ 3 କିଲୋମିଟର ରେଡିୟସ୍ ଭିତରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 5 କିଲୋମିଟର ରେଡିୟସ୍ ଭିତରେ ଉଚ୍ଚ ବିଦ୍ୟାଳୟର ପରିକଳ୍ପନା କରାଯାଇଛି ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି ଇଏ ହେଲା ଆସେସ୍ କଥା ଦ୍ୱିତୀୟ ପଏଣ୍ଟ ଯଦି ଥିବା ଏନ୍ରୋଲମେଣ୍ଟ ପିଲାଟି କେବଳ ଜାତିଗତ ପ୍ରମାଣପତ୍ର ନାହିଁ ବୟସ ସାର୍ଟିଫିକେଟ୍ ନାହିଁ କେଉଁ ସ୍କୁଲରେ ସେ ପଢ଼ୁଥିଲା ନାହିଁ ତାକୁ ଯେକୌଣସି ପିଲାଟିଏ ପାଠ ପଢ଼ିବା ଉପଯୋଗୀ ହୋଇଥିଲେ ତା ଅର୍ଥ ଯାହାର ବୟସ 6ରୁ 14 ବର୍ଷ ଭିତରେ ତା ଏଜ୍ ଆପ୍ରୋପ୍ରିଏଟ୍ ଶ୍ରେଣୀରେ ଆମେ ତାକୁ ନାଁ ଲେଖାଉଛୁ ଧରନ୍ତୁ ଗୋଟିଏ ପିଲାର ବୟସ ହେଲା 10 ବର୍ଷ ସେ ଆଦୌ ପାଠ ପଢ଼ିନାହିଁ ତେଣୁ ଯେତେବେଳେ ତାକୁ ପ୍ରଥମ ଶ୍ରେଣୀ ଯଦି ଆଡ଼ମିସନ୍ କରିକି ବସିବା ସେ କେବେ ବସିବନି କାରଣ ତା ପାଖରେ ବସୁଥିବା ପିଲାଗୁଡ଼ାକର ବୟସ 5 ବର୍ଷ ତାକୁ ତ 10 ବର୍ଷ ସେ ସେଠି ଖାପଚଡ଼ା ହେବ ସେ ଚାଲିକି ପଳାଇବ ତେଣୁ ଏଇଠି ଗୋଟେ ସୁଯୋଗ ସୃଷ୍ଟି କରାହେଉଛି ଯେ ତାକୁ ତା'ର ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ ହେଲା କ୍ଲାସ୍ 5 ତେବେ ତ ତାକୁ କ୍ଲାସ୍ 5ରେ ଆମେ ଆଡ଼ମିସନ୍ କରିବା କ୍ଲାସ୍ 5ରୁ ଆଡ଼ମିସନ୍ କଲା ବେଳେ ତା ପାଖରେ କିଛି ନାହିଁ ସେ କିଛି ବି ଜାଣିନି ପ୍ରଥମ ଶ୍ରେଣୀର କମ୍ପିଟେନ୍ସି ନାହିଁ ତା ପାଇଁ ସ୍ୱତନ୍ତ୍ର ବ୍ରିଜ୍ କୋର୍ସର ପରିକଳ୍ପନା କରାହେଇଛି ଯେଉଁଥିରେ ମିନିମମ୍ ପିଲାଟି ସାର ଆଉ ଗଣିତର ଯେଉଁ ଛୋଟ ଛୋଟ କାମ ଗୁଡ଼ାକ ଦେଖିପାରିଲେ ଅଠର ସତୀୟ ପଠିତା ବା ସୁତ ପଢ଼ିବା ଏଇ କାମ କରିପାରିଲେ ପିଲାଟି କୋର୍ସ କରିକି ତା ସାଙ୍ଗସାଥିମାନଙ୍କ ଭିତରେ କରିପାରିବ ଏଇଭଳିଆ ବ୍ୟବସ୍ଥା କରାଯାଇଛି ସାର୍ ଗୋଟେ ପିଲା ବର୍ତ୍ତମାନ ତାକୁ 10 ବର୍ଷ ଯେତେବେଳେ ସେ ସେତେବେଳେ ଆପଣ ନାଁ ଲେଖିବେ 5ମ କ୍ଲାସ୍ ଆଜ୍ଞା ସେ ତ ମାନେ ପାଠ ବିଷୟରେ ଟୋଟାଲ କିଛି ତାର କିଛି ନାହିଁ ନାହିଁ ସେଇ କଥା ପରା ତାରି ପାଇଁକି ସ୍ୱତନ୍ତ୍ର ବ୍ରିଜ୍ କୋର୍ସର ବ୍ୟବସ୍ଥା କରାଯାଇଛି ଯେଉଁଠିକି ସେ 3 ମାସରୁ ଆରମ୍ଭ କରି
ବାର ମାସ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଗ୍ରୁପ୍ ଟ୍ୟୁଟର ରହିବ, ତାକୁ ସେ ଶିକ୍ଷା ଦିଆଯିବ, ଯାହାଫଳରେ ଯେହେତୁ ସେଟା ବୟସ୍କ ପିଲାଟିଏ, ଯେମିତି ପ୍ରଥମ ଶ୍ରେଣୀ ପିଲାଟିକୁ ଅକ୍ଷର ପରିଚିତ କରିବା ପାଇଁ ଯେତେ କଷ୍ଟ ପଡ଼ିବ, ଯେତେବେଳେ ଦଶ ବର୍ଷର ପିଲାଟିକୁ ଅକ୍ଷର ପରିଚିତ କରିବାରେ ତାଠୁ ଟିକେ କମ୍ କଷ୍ଟ ପଡ଼ିବ, ତେଣୁ ସେ ସ୍କୋପ୍ କରିକି ନେଇକି ଚାଲିଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଇଏ ହେଲା ଦ୍ୱିତୀୟ ପଏଣ୍ଟ କଥା। ସାର୍ ଆପଣ ପଦ୍ମଚରଣ ସାହୁ? ଆଜ୍ଞା। କଲେଜ ହେଲା ଷ୍ଟଲ୍ର ଦାୟିତ୍ୱରେ ଗତକାଲି ଥିଲି, ଆଜି ମଧ୍ୟ ପାଖରେ ଅଛି। ଆଉ ଆମର ମୁଖ୍ୟତଃ ବେସ୍ କରୁଛି 5T ସ୍କୁଲ ଉପରେ, ବର୍ତ୍ତମାନ ହାଇସ୍କୁଲ ଗୁଡ଼ିକ 5T କରାହେଇଛି। ଆପଣଙ୍କର ଆମର ଯେଉଁ ଦେଖୁଛନ୍ତି ମଡ଼େଲ, ଯେଉଁଠୁ ଗୋଟେ 5T ସ୍କୁଲର ହାଇସ୍କୁଲର ମଡ଼େଲ। ଆଉ ବର୍ତ୍ତମାନ ଆମର ତିନିଟା ଫେଜ୍ରେ ସ୍କୁଲ ଗୁଡ଼ିକ 5T ହେଇସାରିଲାଣି, ଆଉ ନେକ୍ସଟ ଫେଜ୍ରେ ଅଲଗା ସ୍କୁଲ ଯେଉଁମାନେ ହେଇନି ଯେଉଁଗୁଡ଼ିକ ସେଗୁଡ଼ିକ ହେଇଯିବ। ସାର୍ ଆପଣ ପଲିଶ୍ରୀ ମେଳାକୁ ପ୍ରାୟ ପ୍ରତ୍ୟେକ ବର୍ଷ ସବୁ ବର୍ଷ ଏମିତି ଆସନ୍ତି? ହରିବି ପିଲା।